ଗତ 24 ଘଣ୍ଟାରେ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ପାଖାପାଖି 16 ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। 12 20 ସେଣ୍ଟିମିଟର ଯେଉଁଟାକି ପ୍ରବଳ ଅତି ପ୍ରବଳ ବର୍ଷା 12 20 ସେଣ୍ଟିମିଟର ପାଖାପାଖି 33 ସ୍ଥାନରେ ଓଡ଼ିଶାରେ ରେକର୍ଡ଼ ହୋଇଛି ଏବଂ 41 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ସର୍ବାଧିକ ବର୍ଷା ଆମର ଅନୁଗୁଳ ଜିଲ୍ଲାର ତାଳଚେରଠାରେ 394 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସୋନପୁରରେ ବିରହମପୁର ସୋନପୁରରେ 372 ମିଲିମିଟର, ସୋନପୁରଠାରେ 282.8 ମିଲିମିଟର, ବୌଦ୍ଧଠାରେ 262 ମିଲିମିଟର, ବଲାଙ୍ଗୀରର ପାଟନାଗଡ଼ଠାରେ ଆମର 251 ମିଲିମିଟର, ଅନୁଗୁଳର ବନାରବଲ୍ଠାରେ 245.6 ମିଲିମିଟର ଏବଂ ବଲାଙ୍ଗୀରଠାରେ 240 ମିଲିମିଟର, ଢେଙ୍କାନାଳ ହିନ୍ଦୋଳଠାରେ 239 ମିଲିମିଟର। ଏହିସବୁ ଅଞ୍ଚଳରେ ଆପଣଙ୍କର 200 ମିଲିମିଟରରୁ ବର୍ଷା ଅଧିକ ରେକର୍ଡ଼ ହୋଇଛି, ଯାହା ଅନୁମାନ କରାଯାଉଛି ଆମର ଆଜି ମଧ୍ୟାହ୍ନ ଅପରାହ୍ନ ପରଠାରୁ ଉପକୂଳରେ ପାଗ ପରିବର୍ତ୍ତନ ହେବ, ମେଘା ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ଯାହା ଅନୁମାନ କରାଯାଉଛି, ଯେହେତୁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ତାହା ସାମାନ୍ୟ ତା'ର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ରହୁଛି କେନ୍ଦ୍ରାପଡ଼ା, ତାପରେ ଆମର ଭଦ୍ରକ ରହୁଛି, ବାଲେଶ୍ୱର, ଯାଜପୁର ଏହିସବୁ ଅଞ୍ଚଳରେ ବର୍ଷା ଲାଗି ରହିବ, ବାକି ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ରେଡ୍ ୱାର୍ଣ୍ଣିଂ କାରଣ ଯେହେତୁ ବର୍ତ୍ତମାନ ଅବପାତଟି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ, ତେଣୁ ଓଡ଼ିଶାରେ ପ୍ରଭାବ ବିଶେଷ ଭାବରେ ରହିବ ନାହିଁ ଏବଂ ପ୍ରଭାବ ଏହାର କମିବ ଧୀରେ ଧୀରେ। କାରଣ ଯେଉଁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖାଟି ଥିଲା ତା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିଲା, ଯାହା ଆମର ଯେଉଁ ଗଭୀର ଥିଲା ତାକୁ କ୍ରମାଗତ ଭାବେ ବଳ ଯୋଗାଉଥିଲା, ତେଣୁ ଆମର ବର୍ଷାର ପରିମାଣ ସେମିତି କମି ନାହିଁ। କିନ୍ତୁ ଯଦି ଦେଖିବା ଗତକାଲି ରାତି 2 ପରଠାରୁ ଆମର ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ଯେଉଁ ଜିଲ୍ଲାରେ ବେଲ୍ଟରେ ରହୁଛି ଆମର ବର୍ଷାର ପରିମାଣ ବୃଦ୍ଧି ହୋଇଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନୁମାନ କରାଯାଉଛି ଏ ବର୍ଷାର ପରିମାଣ କମିବ ଏବଂ ପ୍ରବଳ ବର୍ଷାର ସୀମିତ ଭାବରେ ରହିବ। ନିଶ୍ଚିତ ଭାବରେ, କାରଣ ଗତକାଲି ଠାରୁ ଆମର ଯେଉଁ ଇମ୍ପାକ୍ଟ ରହିଥିଲା ଆପଣଙ୍କ ରିଭର୍ ଲାଇନ୍ ଫ୍ଲଡିଂ ବା ବନ୍ୟା ଜଳ ଯେଉଁ ନଦୀରେ ବନ୍ୟା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଉପରମାଣ ଯେହେତୁ ବର୍ତ୍ତମାନ କ୍ରମାଗତ ଭାବେ 2 ଧରି ଅଧିକ ବର୍ଷା ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ଯେତେବେଳେ ହେବ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିର ସମ୍ଭାବନା ମଧ୍ୟ ରହୁଛି। ଛତିଶଗଡ଼ରେ ପାଖାପାଖି ଆମେ ଯାହା ଅନୁମାନ କରାଯାଉଛି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏହି ଅଞ୍ଚଳରେ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରକ୍ରିୟା ଜାରି ରହିବ ଆଉ ଧୀରେ ଧୀରେ ଏହା ଅବପାତରୁ ତାପରେ ଯେତେବେଳେ ଦୁର୍ବଳ ହେବ ତା'ର ପ୍ରଭାବ କମିବ। ଦେଖନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱରରେ ଆଜି ମାତ୍ର 54 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, କଟକରେ ଯଦିଓ ଆମର ଅଧିକ ପରିମାଣରେ ବର୍ଷା ହୋଇଛି ଯେଉଁଟା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତା ଗତକାଲି ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ବର୍ତ୍ତମାନ କିନ୍ତୁ ଆମେ ଦେଖିବା ଭୁବନେଶ୍ୱରର ଗତକାଲି ତୁଳନାରେ ବର୍ଷାର ପରିମାଣ କମିଛି, ଯେଉଁଟା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ବର୍ଷାର ପରିମାଣ କମୁଛି, ଯେଉଁଟା ଗତକାଲି ଠାରୁ କହୁଥିଲା ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା ଲାଗି ରହିବ। ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା କ୍ରମାଗତ ଭାବେ ଜଳୀୟ ବାଷ୍ପ ଏହି ଯେଉଁ ଲଘୁଚାପ କ୍ଷେତ୍ରର ପରବର୍ତ୍ତୀ ସମୟରେ ଯେଉଁ ଘନୀଭୂତ ହୋଇଥିଲା ଗଭୀର ଅବପାତରେ ପରିଣତ ହୋଇଥିଲା ତାକୁ ବଳ ଯୋଗାଉଥିଲା, ତେଣୁ ଏହି ଯେଉଁ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ଆଜିଠାରୁ ପ୍ରବଳ ବର୍ଷା ସୀମିତ ରହିବ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ କେତେକ ଜିଲ୍ଲା ପାଇଁ ଏବଂ ଧୀରେ ଧୀରେ ଏହାର ପ୍ରଭାବ କମିଯିବ। ପ୍ରୋସେସ୍ ବର୍ତ୍ତମାନ ସ୍ଲୋ ରହିଛି କାରଣ ଜଳୀୟ ବାଷ୍ପ ଯେତେବେଳେ ଆପଣଙ୍କ ଅଧିକ ମାତ୍ରାରେ ଗତି କରୁଛି ସେତେବେଳେ ଯେଉଁ ଦୁର୍ବଳ ହେବାର ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଥାଏ।